ନମସ୍କାର, ଜୟ ଜଗନ୍ନାଥ। ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ ଫୁଲ ଧୂପ ଭୋଗ ରଖିଦେଇଛି। ଏବେ ଆମେ ରେଡ଼ି ହେଇଗଲୁ, ମନ୍ଦିର ବାହାରିଲୁ। ତାପରେ ଘରେ ଆସି ଠାକୁର ବି ପୂଜା କରିଦେଲି। ଆଉ ଯେହେତୁ ଲେଟ୍ ହେଇଥିଲା, ସ୍ୱାମୀକୁ ବି ବନେଇ ଦେଇଦେଲି। ଆଉ ମୋ ପାଇଁ ଚା ବିସ୍କିଟ୍ ବନେଇଦେଲି। ସ୍ୱାମୀ ଖାଇଲେ ଇପି, ଆଉ ମୁଁ ଖାଇଲି ଚା ବିସ୍କିଟ୍। ଚାକୁ ଟିକେ ବସିକି ଆରାମସେ ପିଇଦେଲି। ଆଉ ଝିଅ ସକାଳୁ ତାର ଗାଧୁଆ କରିସାରିଥିଲା, ସେ ତାର ବସି ୱାର୍କରରେ ଖେଳିଲା। ଦେଖନ୍ତୁ ସେ କେମିତି ୱାର୍କରରେ ବସି କେତେ ଖୁସି ହେଉଛି। ଯେହେତୁ ଲେଟ୍ ହେଇଥିଲା, ମୁଁ ପଳେଇ ଆସିଲି ଲଞ୍ଚ ବନେଇବାରେ। ସଂକ୍ରାନ୍ତି ଥିଲା ଯେହେତୁ ଅରୁଆ ଡାଲମା ଖଟା ଶାଗ ଭଜା ବନେଇଦେଲି। ଭିଡ଼ିଓଟି କିଛି କାରଣବଶତଃ ଅପଲୋଡ଼ ହେଇପାରିନଥିଲା, ସେଥିପାଇଁ ଆଜି ଅପଲୋଡ଼ କରିଦେଇଛି। ଏବେ ଦେଖନ୍ତୁ ମୁଁ ମୋ ଲଞ୍ଚ ଥାଳି ରେଡ଼ି କରୁଛି। ଲଞ୍ଚ ଥାଳି କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ କରିଦେବା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ଖାଇବା ନା ଆଜି ବହୁତ ଟେଷ୍ଟି ଥିଲା, ସେଥିପାଇଁ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେଲି। ସନ୍ଧ୍ୟାରେ ସ୍ୱାମୀଙ୍କ ପାଇଁ ମୋତିଚୁର ଲଡ଼ୁ ବନେଇଦେଲି। ଆଉ ରାତିରେ ପୁରୀ ଆଳୁ କଷା ଖାଇକି ଶୋଇପଡ଼ିଲି। ହେଇଗଲା ମୋର ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗୁଥିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।